ଆନା ଆଜି ଭଳିଆ ଭାଲେଣ୍ଟାଇନ୍ ଡେରେ କ'ଣ ବା ଟେନସନ୍ ହେଇକିରି ବଇଛ? ଆରେ କିଛି ନାହିଁ ଯେ, ଆଜି ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରୁଥିଲି, ଆଲିଆ ଲାଗିଲା ବେଳକୁ ଗୋଟେ ଗଛ ବୁଦାଫଳ ପାଖରେ ଯାଇକିରି ବଇଲି, ବୋସ୍ କିନା ସେ ଭିତରୁ ଦୁଇଟା ପୁଅ ଝିଅ ବାହାରିଲେ। ଖାଲି ସେତିକି ନାହିଁ, ମୋର ସାଙ୍ଗରେ ଆଉ ଜଣେ ବାଇନା ୱାକିଂ କରୁଥିଲେ, ତାକୁ ଟିକେ ଜୋର ଏକ ଲାଗିଲା, ଆଉ ଗୋଟେ ଗଛ ବୁଦାଫଳକୁ ଯାଇକି ସେ ମୁତିଲା ବେଳକୁ ସେ ମୁତୁଛନ୍ତି, ସେ ଭିତରୁ ବୁଝପାସ ହେଇକିରି ଦୁଇଟା ବାହାରିଲେ। ବୋଲେ ମୁଁ ଗୋଟେ କଥା ବୁଝିପାରୁନି, ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ହିସାବରେ ଏତେ ଇମ୍ପୋର୍ଟାନ୍ସ କାହିଁକି ଦେଉଛନ୍ତି ସବୁ? ଆଉ ଖାଲି ସେତିକି ନାହିଁ, ଆଗରୁ ପୁରା ସପ୍ତାହଟି ହେଲାଣି ଚାଲିଛି, ଅଗ୍ ଡେ କିସ୍ ଡେ ମୁଁ ତୋତେ କ'ଣ କ'ଣ ତାଙ୍କ ସବୁ ଚଲେଇଛନ୍ତି, ପୁରା ପ୍ରେମ ସପ୍ତାହ ହେଇକି। ମାତ୍ର କହ, କିଏ ହେଲେ ଆମେ ମନ ପକଉନେ ନା, ଆଜିର ଦିନରେ କେତେ ବୀର ଯବାନ ଶହୀଦ ହେଇଥିଲେ ପୁଲୱାମା ଆଟାକ୍ରେ, ଯେଉଁଥିପାଇଁ ଆଜିର ଦିନଟାକୁ ବ୍ଲାକ୍ ଡେ ବୋଲି ଘୋଷଣା କରାଯାଇଛି। ପ୍ଲିଜ୍ ଅନ୍ତତଃ ଆଜିର ଦିନଟାକୁ ସେ ବୀର ଯବାନମାନଙ୍କ ପାଇଁ ପ୍ରାର୍ଥନା କରିକି ପାଳନ କରନ୍ତୁ ମା।